ଆସନ୍ତା 24 ତାରିଖରେ ସୁଭଦ୍ରା ଯୋଜନା ମିଲ୍ବା। ଆଉ ଯେନ୍ ମାନେ ସୁଭଦ୍ରା ଯୋଜନା ପଇସା ନାଇଁ ପାଇଁ ସେମାନଙ୍କ ଲାଗି ଖୁସି ଖବର। ଆଉ ଅଣ୍ଡର ପ୍ରୋସେସ୍ ଓ ପ୍ରୋସେସିଂ ଆଉ ପେଣ୍ଡିଂ ଥିଲେ ସେମାନଙ୍କୁ ବି ବହୁତ ଜଲ୍ଦି 24 ତାରିଖ ପଇସା ମିଲ୍ବା। କିଛି ଟେନସନ୍ ହେବାର୍ ନାଇଁନ କି କେନ୍ସି ନିକେ ଯିବାର୍ କେ ନାଇଁନ। ଆପଣମାନେ ଅପେକ୍ଷା କରୁନ୍, 24 ତାରିଖ ଆସିଲେ ଆପଣମାନଙ୍କ ପଇସା ମାନେ ଆପଣମାନେ ପାଇପାରବେ। ଆଉ ଏତ୍କି ମୋର୍ ଥିଲା ଇନଫର୍ମେସନ୍। ଆଉ ଯେନ୍ ମାନେ ଆଧାର ସିଟିଂ ନାଇଁ କରି ସେମାନେ ଆଧାର ଆକାଉଣ୍ଟ ଖୋଲିଦଉନ୍ ପୋଷ୍ଟ ଅଫିସ୍ରେ ଗୁଟେ DBT ଲିଙ୍କ୍ କରିଦଉନ୍, ତାପରେ ଆପଣମାନଙ୍କ ପଇସାଟା ପଡ଼୍ବା। ଆଉ ଯେନ୍ ମାନେ ଚାକିରିଆ ଅଙ୍ଗନବାଡ଼ି ଇଟା ସବୁ ଥିଲେ ସମ୍କୁ ମିଲୁଛେ। ଆପଣମାନେ କିଛି ବ୍ୟସ୍ତ ହେବାର୍ ନାଇଁନ। ଟାଇମ୍ ଆସିଲେ ଅଟୋମେଟିକ୍ ପଇସାଟା କ୍ରେଡ଼ିଟ୍ ହେବା। 24 ତାରିଖ 12 ବଜେ, ସକାଳର 12 ବଜେ ପଇସା ଯିବା। ଆପଣମାନେ ଭଲ୍ ଭିଡ଼ିଓ ଦେଖ୍ବାର୍ ଲାଗି ଆମର୍ ରାଜ୍ ଇନ୍ଫୋକେ ସପୋର୍ଟ କରି ରଖିଥାଉନ୍। ରଖୁଛେଁ।